ଆଜି ମୋର ଦ୍ୱିତୀୟ ଲଙ୍ଗ୍ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ମୁଁ ତ ଭଲ ଅଛି, ମାନେ ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଆଜି ବି ସାନ ଭଉଣୀ ଘରେ ଅଛି। ଭଉଣୀ ମୋର କହିଲା, ଏତେ ଦିନ ପରେ ମୋ ଘରକୁ ଆସିଛୁ, 2-3 ଦିନ ରହିବା ପରେ ଯିବୁ। ସୋମବାର ତ ହବିଷ ଖାଇଲୁ, ଆଜି କ'ଣ ଟିକେ ଭଲ କରି କରିବି, ଆଉ ଖାଇବୁ, ତାପରେ ଯିବୁ। ତାପରେ କିଛି ସମୟ ପରେ ଦେଖିଲା ବେଳକୁ କେତେ କ'ଣ ଜିନିଷ ମାର୍କେଟିଂ କରି ଧରି ଚାଲି ଆସିଲା। ଯେହେତୁ ମୋ ଭଉଣୀ, ସେଥିପାଇଁ ସେ ମୋ ମନ କଥା ବହୁତ ଭଲ ଭାବରେ ଜାଣିଛି। ଆଉ ମୁଁ କ'ଣ ଖାଇବାକୁ ଭଲ ପାଏ ତା ମଧ୍ୟ ଜାଣିଛି। ମୁଁ ଆସି ଦେଖେ ତ ସତକୁ ସତ ମୋ ମନ ପସନ୍ଦର ସବୁ କିଛି ଆଣି ଆରମ୍ଭ କରିଦେଲା ରୋଷେଇ। ମୁଁ ଆଉ ଆପଣମାନଙ୍କୁ ସସ୍ପେନ୍ସ କାହିଁ ରଖିବି। ସେ କ'ଣ କ'ଣ ଆଇଟମ୍ କରିବ ବୋଲି ଜିନିଷ ଆଣିଛି ସେଗୁଡ଼ିକର ନାଁ କହୁଛି। ବିରିୟାନୀ, ପନିର ମସଲା, ଛତୁ ବେସରକୁ କାକୁଡ଼ି ସାଲାଡ଼। ସେ ମୋତେ କହିଲା, ଚାଲ ଆଜି ଆମ ବାଡ଼ି ପାଖରେ ଛୋଟ ଘରଟିଏ ଅଛି, ସେଇଠି ରୋଷେଇ କରି ଖାଇବା। ସେ କହିଲା, ତୁ ଖାଲି ବସ, ଆଉ ମୁଁ କରୁଛି। ମୁଁ ଭାବିଲି ଆଉ ଖାଲି ବସିବି କାହିଁକି। ଏଇ ଭିତରେ ମୁଁ ମୋର ଭିଡ଼ିଓଟା ଆରମ୍ଭ କରିଦେଲି। ପ୍ରଥମେ ଆରମ୍ଭ କରିଦେଲା ବିରିୟାନୀ। ତା ହାତର ସବୁ ରୋଷେଇ ମସ୍ତ। ବିରିୟାନୀରେ ପିଆଜ, ଅଦାର ରସୁଣ ପେଷ୍ଟକୁ ଆଉ ଗାଜର ଓ କିଛି ମସଲା ଦେଇ ପକାଇ ଯେତେବେଳେ ଘାଣ୍ଟି ଦେଲା, ସେତେବେଳେ ବାଡ଼ିଟା ପୁରା ବାସୁଥାଏ। ତାପରେ ବାସୁମତୀ ଚାଉଳ ପକାଇ କରିଦେଲା ବିରିୟାନୀ। ମୁଁ ସେଠି ପୁରା ଆଘ୍ରାଣେ ଅର୍ଦ୍ଧ ଭୋଜନ କରିଦେଲି। ତାପରେ କରିଦେଲା ପନିର ମସଲା। ତା ହାତରୁ ପନିର ମସଲା ଥରେ ଯିଏ ଖାଇବ, ଆଉ କେଉଁଠି ପନିର ମସଲା ଖାଇବାକୁ ଇଚ୍ଛା କରିବନି। 2ଟା ଆଇଟମ୍ କଥା କହିଲି, ଆଉ ରହିଲା 2ଟା ଆଇଟମ୍। ତା କଥା ଶୁଣିଲେ ଆପଣମାନେ ବସିବା ସ୍ଥାନରୁ ଉଠି ଆସିବେ। ସେ ହେଉଛି କାକୁଡ଼ି ସାଲାଡ଼। କାକୁଡ଼ି ସାଲାଡ଼ ପରେ ଆରମ୍ଭ କରିଦେଲା ପାଳ ଛତୁର ବେସର। ଏ ମା, ସବୁ କଲା ଯେ ବେସର ପାଇଁ ଆମ୍ବୁଲ ଆଣିବାକୁ ମନେ ନଥିଲା। ସେ କହିଲା, ନାନୀ ଆଜି ନୂଆ ଗୋଟିଏ ଜିନିଷ ପକାଇ ଛତୁ ବେସର କରିବି। ମୁଁ କହିଲି, କ'ଣ କରିବୁ? ମା ଲୋ ମା, କଞ୍ଚା ତେନ୍ତୁଳି ଗୋଟିଏ ପକାଇଦେଲା। ଓହୋ, କି ଟେଷ୍ଟ, ଆଉ କହି ହେବନି। ଏ ଆଇଟମ୍ ସବୁ ଦେଖି ମୁଁ ଆଉ ସମ୍ଭାଳି ହୋଇ ରହିପାରିଲିନି। ସଙ୍ଗେ ସଙ୍ଗେ ଖଲି ପକାଇ ବସି ପଡ଼ିଲି ଖାଇବା ପାଇଁ। ତାପରେ ଖାଇସାରିବା ପରେ ମୋତେ ଲାଗିଲା କାର୍ତ୍ତିକ ମାସର ଶେଷରେ ଛାଡ଼ ଖାଇ ହୋଇଥାଏ। ଆଜି ଯେମିତି ଗୋଟିଏ 15 ଦିନ ପରେ ଭେଜ୍ ଛାଡ଼ ଖାଇ ପାଳନ କଲି। ତାପରେ ଖାଇ ପିଇ ବାସନକୁସନ ମଜାମଜି କରି ଘର ଭିତରକୁ ଗଲୁ। ଆପଣମାନଙ୍କୁ ଯଦି ମୋର ଏ ଭିଡ଼ିଓଟା ଭଲ ଲାଗୁଥାଏ, ତେବେ ମୋ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରିବେ, ଆଉ ଲାଇକ୍ କରିବେ, ଆଉ କମେଣ୍ଟ ନିଶ୍ଚୟ ଦେବେ।